ମୁଁ ଏଠି ଟିକେ ଷ୍ଟାଇଲ୍ ମାରିଦେଇଥିଲି। ଏଠି ପ୍ରୀତି ତାର ନିନିକୁ ସଜେଇବାରେ ଲାଗିଛି। ଇଏ ହେଉଛି ମୋର ନୂଆ ଟ୍ରିକ୍ ଯୋଉଟାକି ଲଙ୍କା ଚକଡ଼ିବାର। ଆପଣମାନେ ବି ଏଟା ଟିକେ ଟ୍ରାଏ କରିବେ। ମୋତେ କହିବେ ଆପଣମାନଙ୍କର ଚକଡ଼ି ହେଲା କି ନାହିଁ। ଏଇଟା ଆକ୍ଚୁଆଲି ମୁଁ ବାହାର କରିଛି ଏଇ ଟ୍ରିକ୍ଟା। ତ ଏଠି ନିନି ଯେହେତୁ ସଜବାଜ ହେଇଯାଇଛି ତ ସେଠି ଫଟୋସୁଟ୍ରେ ବ୍ୟସ୍ତ। ତାପରେ ଏଠି ଆମ ମଞ୍ଜୁଲିକାର ରୋଲ୍ ପ୍ଲେ ଚାଲିଛି ଆମର ଆଜି। ଏଠି ନିନି ହେଇଛି ମଞ୍ଜୁଲିକା ତ ଆମେମାନେ ତାକୁ ଦେଖି ଡରିବୁ। ଏଠି ପ୍ରୀତିକି ଦେଖୁନ ପିଲାଟା କଣ କହିବ। ଆଉ ଏଠି ତ ଏଇ ଦିଦି ଲୋକଟାକୁ ଦେଖୁନ କୁକୁରଟାକୁ ନେଇକି ଛଡ଼େଇ ନେଇ କେମିତି ଖାଇକି ଚାହୁଁଛନ୍ତି ଦେଖୁନ। କଣ ହଉଛନ୍ତି ନା ଏଗୁଡାକ ଖାଇବାକୁ? अच्छा ତମେ ନହେଲେ ଇଏ ବା ହଉଛନ୍ତି ଦେଖୁନ ଛୋଟ ଛୋଟି ବାଡିଆ ବାଡି। ଏଇ ଆକୁ ଦେଖୁନ। ଇଏ ଆମ ସିଆର ଦିଦି ଆଗ ଛୁଆଙ୍କୁ ଛଡେଇକି ଖାଇବାରେ